ମାନେ ନମସ୍କାର। ଆଜି ଦେଖୁଛି ମୁଁ ଏ ଯେଉଁ ସେବତୀ ଗଛ ମୋର କେତେ ଭେରାଇଟିର ଅଛି। ମୁଁ ସେଗୁଡ଼ା ଦେଖୁଛି। ଏଇ ସେବତୀ ଗଛଟା ହେଲା ସିଙ୍ଗଲ ପେଟେଲର, ଆଉ ଇଏ ବି ସିଙ୍ଗଲ ପେଟେଲର ଗୋଟେ ଅଛି, ଆଉ ଗୋଟେ ଡବଲ ପେଟେଲର ଦେଖନ୍ତୁ ତା ତଳେ ହେଇଛି। ଏ ମଝିରେ ହଳଦିଆ କେଶର ଅଛି, ଏଇଟା ପିଙ୍କ କଲର। ଏଇଟା ଦେଖନ୍ତୁ ଏତେ ସୁନ୍ଦର ଲାଗୁଛି, ମାନେ ଗୋଟିଏ ଡାଳରେ କେତେ ସାରା ଫୁଲ ହେଇଛି। ଆକୁ ମୁଁ ପିଞ୍ଚିଂ କରିଥିଲେ କେତେ ସୁନ୍ଦର ହେଇଥାନ୍ତା, ପୁରା ଝାଙ୍କୁଡ଼ି ହେଇଥାନ୍ତା, କିନ୍ତୁ କରିପାରିଲିନି, ଲେଟ୍ ହେଇଗଲା ସବୁ। ଇଏ ବି ଗୋଟେ କଲର ଦେଖନ୍ତୁ, ନା ହଳଦିଆ ନୁହଁ ନା ରେଡ୍ ନୁହଁ, ଏ ମିଶା କଲରଟା ହେଇଛି। ଆଉ ଇଏ ଗୋଟେ ଧଳା ପୁରା ହ୍ୱାଇଟ୍ କଲର ଆସିଛି, ତା ତଳେ କିନ୍ତୁ ପିଙ୍କ କଲର ଆସିଛି। ଇଏ ପୁରା ଡବଲ ପଟେଲର ପୁରା ଥୋପାଟା। ଆଉ ଏଇଟା ହେଲା ଆର ସାଇଡ଼୍ରେ ସବୁ ମୁଁ ଚାରା ପ୍ରସ୍ତୁତ କରିଥିଲି, ସବୁ ୟାକୁ ପୋତିଥିଲି, ସେଇଠି ସବୁ ଡାଳରୁ ଏ ସବୁ ହେଇଛି ସେଗୁଡ଼ାକ। ଆଉ ଏଇଟା ଦେଖନ୍ତୁ, ଏଇଟା ହେଲା ୟେଲୋ କଲର। ଏଇଟା ପୁରା ମାନେ ସିଙ୍ଗଲ ନା, ଏଇଟା ହେଉଛି ଥୋପାର ପୁରା ଡବଲ ପଟେଲର। ଆଉ ସାଇଡ଼୍ରୁ ଦେଖନ୍ତୁ କେତେ ସାରା କୁଆଁ ବାହାରିଛି। ଆକୁ ମୁଁ କାଟିକି ମୁଁ ପୁଣି ଅଲଗା ଚାରା ପ୍ରସ୍ତୁତ କରିବି, କାହିଁକିନା ଇଏ